ଦେଖନ୍ତୁ, ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ମୋସାଦ ବର୍ଷ ବର୍ଷ ଧରି ଇରାନର ଟ୍ରାଫିକ୍ କ୍ୟାମେରାଗୁଡ଼ିକୁ ହ୍ୟାକ୍ କରି ରଖିଥିଲା। ଏ କ୍ୟାମେରା ଗୁଡ଼ିକ ଇରାନର ସୁପ୍ରିମ ଲିଡର ଅୟତୁଲ୍ଲା ଅଲି ଖାମିନେଇ ଏବଂ ଅନ୍ୟ ହାଇ ର୍ୟାଙ୍କ ଅଫିସରଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ବ୍ୟବହାର କରାଯାଇଥିଲା। ଏହି କ୍ୟାମେରା ଗୁଡ଼ିକ ହିଁ ଇରାନ ସରକାର ନିଜ ନାଗରିକଙ୍କୁ ମନିଟର କରିବା ପାଇଁ ବ୍ୟବହାର କରୁଥିଲେ। କିନ୍ତୁ ଇସ୍ରାଏଲ ଏଗୁଡ଼ିକୁ ବର୍ଷ ବର୍ଷ ପୂର୍ବରୁ ହ୍ୟାକ୍ କରିନେଇଥିଲା। ଯେତେବେଳେ ଇସ୍ରାଏଲର ଇଣ୍ଟେଲିଜେନ୍ସ ଏଜେନ୍ସି ଗୁଡ଼ିକୁ ଖବର ମିଳିଲା ଯେ ଇରାନର ଏକ କମ୍ପାଉଣ୍ଡରେ ଟପ୍ ଇରାନୀ ଅଧିକାରୀମାନେ ମିଟିଂ ପାଇଁ ଏକତ୍ରିତ ହେବେ, ସେହି ଇଣ୍ଟେଲିଜେନ୍ସ ଆଧାରରେ ହାମଲା କରାଯାଇଥିଲା। ମୋସାଦ ଏହି କ୍ୟାମେରା ଗୁଡ଼ିକରୁ ଜାଣିଥିଲା କେଉଁ ଅଧିକାରୀ କେବେ ଆସୁଛନ୍ତି ଓ ଯାଉଛନ୍ତି, ବଡିଗାର୍ଡ ଗାଡ଼ି ଗୁଡ଼ିକୁ କେଉଁଠି ପାର୍କ କରୁଛନ୍ତି, ସେମାନଙ୍କ ଡେଲି ରୁଟିନ୍ କ'ଣ। ଏହି ଡାଟା ଗୁଡ଼ିକୁ ଗୁପ୍ତ ସିଷ୍ଟମ ଏବଂ ଏଆଇ ଆଲଗୋରିଦମ ଭିତରେ ପକାଇ ଏକ ପାଟର୍ନ ଅଫ୍ ଲାଇଫ୍ ବନାଯାଇଥିଲା। ମୋସାଦର ଏଜେଣ୍ଟମାନେ ବଡ଼ ସ୍କେଲ୍ ଡାଟା ଆନାଲିସିସ୍ର ବ୍ୟବହାର କରିଥିଲେ ଏବଂ ଫେବୃଆରୀ 28, 2026ରେ ଆମେରିକା ଓ ଇସ୍ରାଏଲ ଦ୍ୱାରା ପରିଚାଳିତ ମିଳିତ ଆକ୍ରମଣରେ ଏହି ଇଣ୍ଟେଲିଜେନ୍ସ ଆଧାରରେ ଖାମିନେଇଙ୍କ ଲୋକେସନ୍ ଚିହ୍ନଟ ହେବାର ମାତ୍ର କିଛି ସେକେଣ୍ଡରେ ଜୋରଦାର ଆକ୍ରମଣ କରାଯାଇଥିଲା। ଏହି ଆକ୍ରମଣରେ ଅୟତୁଲ୍ଲା ଅଲି ଖାମିନେଇଙ୍କ ମୃତ୍ୟୁ ହୋଇଥିଲା, ଯାହା ଇରାନ ଶାସନ ବ୍ୟବସ୍ଥା ପାଇଁ ଏକ ବଡ଼ ଆଘାତ ସାଜିଥିଲା।